ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମଟନ୍ ଝୋଳ ରେସିପି ଦେଖେଇବି। ମୁଁ କେମିତି ବନାଏ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଆସନ୍ତୁ ବନେଇବା ମଟନ୍ ଝୋଳ। ପ୍ରଥମେ ଆମେ ମାଂସକୁ ଭଲ ଭାବରେ ଧୋଇ ନେବା ଆଉ ଲୁଣ, ହଳଦୀ, ସୋରିଷ ତେଲ ଦେଇକି ଗଳେଇ ନେବା। ଗଳେଇ ସାରିକି କଭର୍ କରିକି ରଖିନେବା କିଛି ସମୟ ପର୍ଯ୍ୟନ୍ତ। ଆଉ ସେପଟେ କଡ଼େଇରେ ସୋରିଷ ତେଲ ନେଇକି ଆଳୁକୁ ଫ୍ରାଏ କରିଦେବା। ଆଳୁ ତ ଫ୍ରାଏ ହେଇଗଲାଣି, ଏବେ ଆଳୁକୁ କାଢ଼ି ନେବା। ସେଇ ତେଲରେ କିଛି ଗୋଟା ମସଲା ଦେବା, ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ଆମେ ମସଲା ପ୍ରସ୍ତୁତ କରିବା। ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ଧଣିଆ ଏଇସବୁକୁ ଗ୍ରାଇଣ୍ଡ କରି ନେବା। ତାପରେ କଡ଼େଇରେ ଦେଇକି ମସଲାକୁ ଭଲ ଭାବରେ କଷି ନେବା। ଏଇଠି ଆମେ କିଛି ଗୁଣ୍ଡ ମସଲାକୁ ଏଡ଼୍ କରିବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ତାପରେ ମିଟ୍ ମସଲାକୁ ପକାଇକି ଭଲ ଭାବରେ ଭାଜି ନେବା। ତାପରେ ମଟନକୁ ମସଲାରେ ପକାଇଦେବା ଆଉ ଭଲ ଭାବରେ କଷି ନେବା। ତାପରେ କିଛି ସମୟ ଯାଏଁ କଭର୍ କରିକି ଛାଡ଼ିଦେବା। ଏବେ ଆମେ ଟମାଟୋକୁ ଏଡ଼୍ କରିବା। ତାପରେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା ଆଉ ଏପଟ ସେପଟ କରିକି ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ କଷି ହେଇଯାଇଛି। ଆମେ ଏବେ ପ୍ରେସର୍ କୁକର୍ରେ ଦେଇଦେବା ଆଉ ସେଇ କଡ଼େଇରେ ପାଣିକୁ ଗରମ କରିକି ଦେଇଦେବା। ତାପରେ ଦୁଇଟା ସିଟି ଆସିଗଲେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମେ ଅଳ୍ପ ଗଲକି ପାଉଡ଼ର ପକାଇଦେବା ଆଉ ଧନିଆ ପତ୍ରକୁ ପୁରା ଚୁନ ଚୁନ କାଟିକି ପକାଇଦେବା। ଆମର ମଟନ୍ ଝୋଳ ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ଆପଣଙ୍କୁ ମୋ ଷ୍ଟାଇଲରେ ମଟନ୍ ଝୋଳ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ମୁଁ ରହୁଛି। ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇକି ଖାସ୍ ଆପଣମାନଙ୍କ ପାଇଁ।